ଯଦି ଜୀବନରେ ଦୁଃଖ ଆପଣଙ୍କ ପିଛା ଛାଡ଼ୁନି, ସବୁବେଳେ ଦୁଃଖରେ ଉଦାସ ରହୁଛନ୍ତି, ତେବେ ଚାଲନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କଠୁ ଶିଖିବା କି କେମିତି ଆମେ ଦୁଃଖ ବେଳେ ବି ହସିବା। ଯୋଗେଶ୍ୱର ଶ୍ରୀକୃଷ୍ଣ ଯେବେ ଜନ୍ମ ହେଲେ ଜେଲର କାରାଗାର ଭିତରେ, ଜନ୍ମର ପ୍ରଥମ ରାତ୍ରିରେ ମାଆଙ୍କଠୁ ଦୂର ହେବାକୁ ପଡ଼ିଲା, ଯେଉଁ ସମୟରେ ଗୋଟେ ଶିଶୁକୁ ମାଆର ସ୍ନେହ ଅଧିକ ଦରକାର ହେଇଥାଏ। ଜନ୍ମର କିଛି ମୁହୂର୍ତ୍ତ ପରେ ଯମୁନାର କୂଳଖିଆ ଲହଡ଼ି ପାର ହେବାକୁ ପଡ଼ିଲା। ବାପାଙ୍କୁ ଛାଡ଼ିଲେ, ମାଆଙ୍କ ସ୍ନେହ ଭୁଲିଲେ, ରାଧାଙ୍କୁ ଛାଡ଼ିଲେ, ଗୋପୀ ଗୋପାଳଙ୍କୁ ଛାଡ଼ିଲେ, ତଥାପି ବି କେବେ ନିରାଶ ହେଇନି। ନା ତାଙ୍କୁ ତାଙ୍କ ପ୍ରେମ ମିଳିଲା, ନା ବାପାଙ୍କ ସ୍ନେହ, ମାଆଙ୍କ ସ୍ନେହ, ତଥାପି ବି କେବେ ନିରାଶ ହେଇନି। ତାଙ୍କ ଅଠରୁ କେବେ ମୁରୁକି ହସ ଲିଭିନି, ସବୁବେଳେ ମୁରୁକି ହସ ବଜାୟ ରହିଥିଲା।